ନଥ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ଲଗିଂ ଭିଡ଼ିଓ ଥିଲା, ଗୋଟେ ଜାଗା ଯିବୁ ବୋଲି ଭାବିଥିଲୁ ଛୁଟି ପାଇଁ, ତ ଯାଇପାରିଲୁନି କ'ଣ କି ବର୍ଷା ଟିକେ ହେଲା। ଆଉ ଆମର ଗୋଟେ ଲ୍ୟାପଟପ୍ ଗୋଟେ ନିଡ଼ ଥିଲା ଡେଲ୍ର, ଆଉ ସେ ମଡ଼େଲଟା ହେଉଛି ଆମର ଡେଲ୍ର ଇନ୍ସପିରନ୍ 55202 ମଡ଼େଲଟା, ଆଉ ଲାଟେଷ୍ଟ ଜେନେରେସନ୍ i5 ପ୍ରୋସେସର୍, 8 GB ରାମ୍, DDR4, 15 GB ସ୍କ୍ରିନ୍ଟା ଅଛି, ଫୁଲ୍ ମେଟାଲ୍ ବଡ଼ି, ଏନ୍ଭିଡ଼ିଆ 2 GB ଗ୍ରାଫିକ୍ସ ଅଛି, ବ୍ୟାକ୍ ଲାଇଟ୍ କିବୋର୍ଡ଼ଟା ଅଛି। ବହୁତ ବଢ଼ିଆ ହେଇଛି, ଆଉ ଦେଖିବା ଠିକ୍ ଅଛି ଲ୍ୟାପଟପ୍ଟା କେମିତି ହେଉଛି, ଅନବକ୍ସିଂ କରିବା। ଓକେ, ମାନେ ମୋର ଆପଣମାନଙ୍କର ଡେଲ୍ ଇନ୍ସପିରନ୍ କେମିତି ହେଇଛି, ବଢ଼ିଆ ସେ ପ୍ୟାକିଂ ହେଇଛି, ଯେମିତି ବହୁତ ଗାଡ଼ି ଫାଡ଼ି ଆସିଲେ କି ମାଡ଼ ହେଲେ ବି କିଛି ଆଉ ଖରାପ ହବନି। ଆମର ଡେଲ୍ ଲଭ୍ ଦେଖିବା ତ ବଢ଼ିଆ ଲାଗୁଛି, ଲୁକ୍ଟା ପୁରା ଫୁଲ୍ ମେଟାଲ୍ ବଡ଼ି, କଲର୍ଟା ବି ପୁରା ପ୍ରଫେସନାଲ୍ ହେଇଛି, ବଢ଼ିଆ ହେଇଛି। ଆଉ ଏଇଟା ଓପନ୍ କରିବା, ଦେଖିବା କେମିତି ଦେଖାହେଉଛି। ଆଉ ପୁରା ଏଇଟା ୟୁଜ୍ କରି ଚଲେଇଲି ମୁଁ, ବହୁତ ବଢ଼ିଆ ସ୍ପିଡ୍ ଅଛି, ଭଲ ପ୍ରୋସେସର୍ ବି ଏଇଟା। ଆଉ କିଛି ଦିନ ୟୁଜ୍ କଲାପରେ କହିବି କେମିତି କ'ଣ ଲାଗୁଛି ଲ୍ୟାପଟପ୍ଟା, ଆଉ ଏଇଟାର ମାନେ ୟୁଜ୍ କଲାପରେ କିଛି କ'ଣ ୟୁଜ୍ଫୁଲ୍ ଜିନିଷଟା କ'ଣ ଅଛି ମୁଁ ଦେଖିଦେବୁ, କହିବି ଭଲ କ'ଣ ଅଛି। ଆଉ ବର୍ତ୍ତମାନ ଆମର ଫିଙ୍ଗରପ୍ରିଣ୍ଟ ଦେଇଛି, ବହୁତ ବଢ଼ିଆ ଜିନିଷ ଗୋଟେ ଦେଇଛି, ପୁରା ଫିଙ୍ଗରପ୍ରିଣ୍ଟ ସିକ୍ୟୁର ଲକ୍ଟା ଦେଇଛି ଗୋଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ତ ବର୍ତ୍ତମାନ ଏଥିରେ ମୁଁ ସ୍ୱାଗତ କରୁଛି, ଯଦି ଭଲ ରେସ୍ପନ୍ସ ଆସିଲା କି କିଛି ଜାଣିବା ପାଇଁ ମୋତେ କମେଣ୍ଟ କରିବ, ତାହେଲେ ମୁଁ ଆଉ ନୂଆ ଭିଡ଼ିଓ ବନେଇବି ଗୋଟେ ଉପରେ ଲ୍ୟାପଟପ୍ ଉପରେ। ଓକେ, କିନ୍ତୁ ଆମର ନୂଆ ଗୋଟେ ପ୍ଲେସ୍ ପାଇଁ ଭିଡ଼ିଓ ଆସୁଛି ଆଗକୁ, ଏଇ ୱିକ୍ରେ ଆସିଯିବ। ଆଉ ଯଦି ସେଇ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ମାନେ ସବସ୍କ୍ରାଇବ୍ ଚ୍ୟାନେଲ୍ ଆମେ କରିନାହାନ୍ତି ଦେଖିବେ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡ୍ ସେୟାର୍ ବି କରନ୍ତୁ। ଓକେ, ଆଉ ରହୁଛି ଫ୍ରେଣ୍ଡସ୍, ବାଏ।